ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ କାହିଁକି ମୁଁ ଏତେ ଜୋରରେ ଦୌଡ଼ିଛି। କ'ଣ ହେଲା ଜାଣିନାହାନ୍ତି? ଆସନ୍ତୁ ଦେଖିବା ଭିଡ଼ିଓଟିକୁ। ତ ଭାଇମାନେ ଏଇ ଭିତରେ ଆମର ସେଇ ଜଙ୍ଗଲି ଚଢ଼େଇଟି ରହିଯାଇଛି। ତ ଏବେ ଆମର ବାବୁଲି ଭାଇ ଯିବେ ନା ସରି କାକା ଯିବେ। କୁକୁଡ଼ା ଏବେ ଧରା ହେଇଛି 50 କେଜି ମାନେ ଡାଇରେକ୍ଟ କୁଇଣ୍ଟାଲ। ସାଇଡ୍ ଛାଡ଼ ଏମିତି କରିଥିବ। ନେବା ନା କ'ଣ କରିବା? ଧାନ ବିଲରେ ଭାଇମାନେ ଥିଲା ପାଇଛୁ ବହୁତ କଷ୍ଟରେ। କେତେ କେଜି ହେବ ଭାଇମାନେ କମେଣ୍ଟରେ ଜଣେଇବ। ଛାଡ଼ ଭାବୁଲି ଏଆଡ଼େ ପଳଉଛି ଯେ କ'ଣ କହିବା କିଛି କହି ହବନି। ଏବେ ଧରିକି ନେବେ। ଆସ ଏବେ ଜଲ୍ଦି ଆସ, ଧରା ହେଇଛି। ଆଉ ଟିକେ ପହଞ୍ଚିଲେ ଝଡ଼ ହବ। କେମିତି ଡାକାଯାଏ? ଏମିତି ସେମିତି ଡାକିବ। ଭାଇମାନେ ଆସ ଦେଖିବା ପକ୍ଷୀଟିର କାରନାମା। ଦେଖିପାରୁଛ ପକ୍ଷୀଟି କେତେ ସୁନ୍ଦର ସବୁ ଛେଳିମାନଙ୍କୁ ଚରଉଛି ଏବଂ ତାଙ୍କ ସହିତ ଚରୁଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏଇ କଥା ଶୁଣିଲେ। ପକ୍ଷୀଟି ନିଜେ ଛେଳିମାନଙ୍କୁ ସବୁ ଚରଉଛି ଏବଂ ନିଜେ ମଧ୍ୟ ଚରୁଛି। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖିପାରୁଛ ଭାଇମାନେ ସାମ୍ନା ଆମର ପୁତଲି ଛାତି ଦେଖେଇକିନା ଠିଆ ହେଇଛି ପୁରା ବଡ଼ିଗାର୍ଡ ମେତି। ନାନା ଆମର ଏବେ ଯିବେ ଧରିବେ। ନାନା ଧର ଦେଖିକି ନାନା, ଏଇ ତ ଧରି ପକେଇଲେ ନାନା ଆଉ। ଆରେ ନାନା ବି ଧରା ଦେଇକି ତା ନାଁଟା କି ନାନା? ତା ନାଁଟା ନା ନାଇଁ ଦି 7 ବର୍ଷ ହେଲା ନା ନାଇଁ ଦି ନାନା ଆମର ପୁତଲି ବୋଲି ଡାକ। ତ ଭାଇମାନେ 6ଟା ନା 7ଟା ଆଣିଥିନି କହୁଛନ୍ତି ନାନା ମାନେ। ମାତ୍ର ଗୋଟେ ହିଁ ବଞ୍ଚିଛି। ତା ବି ଏତେ ଟିକେ ଦେଖୁଥିବେ ଆମର ଏତେ ବଡ଼ ହେଲେନି। ବଡ଼ ବାବୁଲି ଆସିଲା। ଡାକାଯାଏ ଏମିତି ସେମିତି ଡାକିବ। ତ ଦେଖିଲ ଭାଇମାନେ ପୁରା ଭିଡ଼ିଓଟା। ତ ଭାଇମାନେ ସେମାନେ କହିନି 3 ବର୍ଷ କେତେ ହେଲା ଆମେ ସେଇ ଚଢ଼େଇଟିକୁ ପୋଷିଛୁ। 7ଟା ଅଣ୍ଡା ଆଣିଥିଲେ କିନ୍ତୁ 2ଟା ବଞ୍ଚିଥିଲେ। ଗୋଟେ ଏଇ ଆମର ଝଡ଼ିଆ ଟିକେ ହେଲା ନା, ପାଗ ଖରାପ ହେଲା, ଗୋଟେ କୁକୁର ବୋହିକି ପଳେଇଲା।